କେବଳ ପାଶ୍ଚାତ୍ୟ ଦେଶମାନଙ୍କରେ ହିଁ ନୁହେଁ, ଇସଲାମୀ ଦେଶର ମଧ୍ୟ ହିଜାବ ଉପରେ ରହିଛି କଟକଣା। ବିଶ୍ୱର ସବୁଠାରୁ ବଡ଼ ଇସଲାମୀ ଦେଶ ଇଣ୍ଡୋନେସିଆରେ ମଧ୍ୟ ସ୍କୁଲରେ ହିଜାବ ବ୍ୟାନ। ଇଣ୍ଡୋନେସିଆରେ ହିଜାବକୁ ୟୁନିଫର୍ମର ଅଂଶବିଶେଷ କଲେ ସ୍କୁଲକୁ ମିଳେ ଦଣ୍ଡ। କର୍ଣ୍ଣାଟକର ଉଡୁପି ଜିଲ୍ଲାରେ କିଛି ମୁସଲମାନ ଛାତ୍ରୀମାନେ ଜୋର୍ ଜବରଦସ୍ତି ହିଜାବ ପିନ୍ଧି ଯିବାକୁ ଜିଦ୍ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ସ୍କୁଲର ୟୁନିଫର୍ମ ସମ୍ପର୍କିତ ନିୟମକୁ ଧଜିଆ ଉଡ଼ାଇବେ। ଏହାକୁ ନେଇ ସେମାନେ କୋର୍ଟକୁ ମଧ୍ୟ ଚାଲିଗଲେଣି ଏବଂ କୋର୍ଟରେ ଏହାର ଶୁଣାଣି ଚାଲୁଛି। ମହିଳାମାନଙ୍କର ମାନବିକ ଅଧିକାର ଏବଂ କୌଣସି ଦେଶ ଓ ସମାଜର ସୁରକ୍ଷାକୁ ଆଖି ଆଗରେ ରଖି ହିଜାବ ଓ ବୁର୍ଖାକୁ ଅନେକ ଦେଶରେ ବ୍ୟାନ୍ କରାଯାଇଛି। ବିଶେଷ ଭାବେ ୟୁରୋପୀୟ ୟୁନିୟନର ଅନେକ ଦେଶରେ ଏହା ସମ୍ପୂର୍ଣ୍ଣ ରୂପେ ପ୍ରତିବନ୍ଧିତ ରହିଛି। କିନ୍ତୁ ଯେଉଁମାନେ ଭାରତରେ ହିଜାବ ପିନ୍ଧି ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଅନୁମତି ଦେବାକୁ ଦାବି କରୁଛନ୍ତି, ସେମାନଙ୍କ ପାଇଁ ଇଣ୍ଡୋନେସିଆର ଉଦାହରଣ ଉପରେ ଧ୍ୟାନ ଦେବା ଆବଶ୍ୟକ। ଇଣ୍ଡୋନେସିଆର ଉଦାହରଣ ଏଇଥିପାଇଁ ନିଆଯିବା ଆବଶ୍ୟକ ଯେ ବିଶ୍ୱର ସବୁଠାରୁ ଅଧିକ ମୁସଲମାନ ଇଣ୍ଡୋନେସିଆରେ ରହିଥାନ୍ତି। ବିଶ୍ୱର ସବୁଠାରୁ ଅଧିକ ମୁସଲମାନ ଜନସଂଖ୍ୟା ବିଶିଷ୍ଟ ଦେଶ ଇଣ୍ଡୋନେସିଆରେ ସ୍କୁଲଗୁଡ଼ିକରେ ହିଜାବକୁ ବାଧ୍ୟତାମୂଳକ କରିବା ଉପରେ ପ୍ରତିବନ୍ଧିତ କରାଯାଇଛି। ସେଠାରେ ଅଣମୁସଲମାନମାନଙ୍କୁ ହିଜାବ ପିନ୍ଧିବାକୁ ବାଧ୍ୟ କରାଯିବା ପରେ ସାରା ଦେଶରେ ବିରୋଧ ପ୍ରଦର୍ଶନ କରାଯାଇଥିଲା, ଯାହାପରେ ସେଠାକାର ସରକାର ଏହି ନିୟମ କରିବାକୁ ବାଧ୍ୟ ହୋଇଥିଲେ। ଇଣ୍ଡୋନେସିଆର 20ରୁ ଅଧିକ ରାଜ୍ୟରେ ଅନେକ ସ୍କୁଲରେ ହିଜାବକୁ ସ୍କୁଲ ଛାତ୍ରୀମାନଙ୍କର ୟୁନିଫର୍ମ କରାଯାଇଥିଲା। କେବଳ ଛାତ୍ରୀ ହିଁ ନୁହନ୍ତି, ବରଂ ଶିକ୍ଷୟତ୍ରୀମାନଙ୍କ ପାଇଁ ମଧ୍ୟ ଏହି ନିୟମ ରହିଥିଲା। ଇଣ୍ଡୋନେସିଆର 87%ରୁ ଅଧିକ ଜନସଂଖ୍ୟା ହେଉଛନ୍ତି ମୁସଲମାନ। ପଶ୍ଚିମ ସୁମାତ୍ରାର ଏକ ସ୍କୁଲରେ ଏକ ଅଣ ମୁସଲମାନ ଝିଅ ହିଜାବ ପିନ୍ଧିବାକୁ ମନା କରିଦେଇଥିଲା। ଏହାପରେ ସେଠାରେ ବିବାଦ ଆରମ୍ଭ ହୋଇଯାଇଥିଲା। ଏହାପରେ ଅଣମୁସଲମାନ ଝିଅର ମା ବାପା ଆନ୍ଦୋଳନ କରିଥିଲେ। ଧୀରେ ଧୀରେ ଏହା ସାରା ଦେଶରେ ବ୍ୟାପି ଯାଇଥିଲା। ଶେଷରେ ଇଣ୍ଡୋନେସିଆ ସରକାରଙ୍କୁ ନିୟମ ବଦଳାଇବାକୁ ପଡ଼ିଥିଲା। ଇଣ୍ଡୋନେସିଆର ରିଲିଜିୟସ୍ ମାମଲାର ମନ୍ତ୍ରୀ ୟାକୁତ୍ ଚୋଲିଲ୍ କୋମାସ କହିଥିଲେ ଯେ ଏହା କେବଳ ସୁମାତ୍ରାର ବିଷୟ ନୁହେଁ, ରିଲିଜିୟନ୍ ନାମରେ ଆଉ କାହାର ବ୍ୟକ୍ତିଗତ ସ୍ୱାଧୀନତାର ହନନ କରିବାକୁ ଦିଆଯାଇପାରିବ ନାହିଁ। ଏହାପରେ ସରକାର ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦେଇଥିଲେ ଯେ ସେମାନେ ହିଜାବ ଓ ବୁର୍ଖା ସମ୍ପର୍କିତ ନିୟମକୁ ହଟାନ୍ତୁ। ଏଥିପାଇଁ ସରକାର ସବୁ ସ୍କୁଲକୁ ଏକ ମାସ ସମୟ ଦେଇଥିଲେ। ବ୍ୟୁରୋ ଇନ୍ପୁଟ୍ ସହ ବନ୍ଦନା ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।